नमस्कार अर्गस अपडेट को स्वागत कर चिन्मय प्रथम नजर पकाइबा हेडलाइंस उपरे चंद्रपृष्ठ में जलर सन्धान मिलता दावी कला नासा पर्यवेक्षण जान सोफिया जरिया जल सन्धान होता दावी छोट छोट आकार में काचकणिका भली जल थिबा दावी करिछि नासा। मंडप्रु मां को मेलाणी भसाणी कटक भुवनेश्वर में अस्थायी पोखरीर व्यवस्था कटक चौदी स्थान में अस्थायी पोखरी राजधानी में दया और कुआखाई नदी में अस्थायी व्यवस्था कोरोना कटक मेढ़ शोभा मना। आज श्रीक्षेत्र पुरी में कार्तिक व्रत आरंभ राधा दामोदर बेश दर्शन देवे महाबाहू कटका मध्य गोषाण भसाण जत्रा सका दस रु रात जाए बड़दाण्ड में 144 धारा जारी। रूपा कबाटे झलसिब श्रीमंदिर द्वार आठटी द्वार में लग 2.5 टन रूपा आज अपराह में बस स्वतंत्र बैठक पूर्व तीनोटी द्वार रूपा छाउणी होता निष्पत्ति। मलकानगि स्वाभिमान अंचल जवान माओवादी गुड़ विनिमय चितांगोलुरी में एसओजी डीवीएफ माओवादी मुहांमुही रालगड़ा गाड़ी पड़ा सूचना काली माओवादी विरुद्ध मिल बांधिते स्वाभिमान अंचल बासिंदा। कलाहांडी धर्मगढ़ में चांचल्य गोलामुंडा थाना गोएंडीमुंडा गां मुंडर युवकों क्षतविक्षत मृतदेह उद्धार हत्या सन्देह थाना लिखित अभियोग पुलिस तदंत जारी। शेषर ऑस्ट्रेलिया गस्त घोषणा है भारतीय दल तालिकार रोहित शर्मा बाद तीन फर्माटर मंग धरले विराट कोहली। एथर संपूर्ण खबर चंद्रपृष्ठ में मिली पानी संधान अमेरिकीय महाकाश गवेषणा संस्थार मून मिशन रे वैज्ञानिक माने चंद्रे पर्याप्त पानी दावी करते फ्लाइंग टेलीस्कोप जरिया चंद्रपृष्ठर विभिन्न अंश को समीक्षा करने उत्तर दक्षिण मेरु निकटे थंडा बलय पाखे काचकणिका भली जलर संधान मिलता नहीं सोमवार दिन नासा पक्ष प्रकाश कर चंद्रपृष्ठ में अधिक थंडा बलय नहीं आउ एक वैज्ञानिक टीम आकलन कर अनुमान कर चंद्रपृष्ठ में आहरी अधिक अधिक जल रही तबे एने अधिक गवेषणा जारी रहिबो बोली नासा कहिछि। नासार ए तथ्य भविष्य में चंद्र अभियान लागि खोराक जोगाइब। चंद्रपृष्ठ में पानी थिबाने अनुमान करा जाउथिला दशंधि दशंधि धरी वैज्ञानिक माने एही संदेह करि आसुथिले हेले नासा एहा स्पष्ट करि दैछि पृथ्वी पृष्ठरु देखा जाउथिबा चंद्रर विराटकाय गर्त क्लाभियस काट्रो अंचल रे एही जलर संधान मिलिथिबा गवेषक माने सूचना दैछन्ति। सरला दशहरा एवं मां को मंडपुर दिजिव मेलाणी गतकाली विभिन्न पूजा मंडपे विजयादशमी शेष पर आज मां को दिजिव मेलाणी राज्य में विभिन्न मंडपे पूजा पाता मां को आज विसर्जन ट्विन सिटी में मां को विदाई व्यापक व्यवस्था कटक सका 10:00 आरंभ हो भसाण पर्व गतकाली कटक किसी मेढ़ विसर्जन कर देवीगुड़ा व्यतीत अगर 14 स्थान में विसर्जन लगी अस्थायी पोखरी प्रति पूजा मंडप भिन्न भिन्न स्थान में भसाणी होगा सका 10:00 दुईटा अपराह्न 2:00 और 4:00 संध्या 6:00 मध्य भसाण हो मोट 4 पर्यायर पुलिस एस्कॉर्ट्रे हेबो भसाणी पर्व या छड़ा आज साही परिक्रमा को मध्य अनुमति दिया जाए नहीं। तबे संपर्क में अधिक तथ्य आम सहित सीधासल जोड़ी आम प्रतिनिधि विश्वजीत जोड़ी विश्वजीत वर्तमान सुधा केतोटी मंडप्र मां को केतोटी मां को वर्तमान सुधा भसाण करागला आहरी केते बाकी अच्छा मानी सब देखते कटक सहर में 170 मूर्ति पूजा पाती ता भितर जदि कहबा एपे सुधा पाखापाखि 30 मूर्ति विसर्जन सरी कटक सहर में जो प्रशासन पक्ष जो 14 अस्थायी पोखरी देवीगुड़ा समेत करई सब स्थान में पुलिस एस्कॉर्ट अणाऊँगी और मंडपर साधारण सदस्य रही है तरह अधिक रही पारे जो कोविड गाइडलाइन उल्लंघन हो सब व्यवस्था कर पुलिस एस्कॉर्ट अणाऊँगी चेचिस जो ट्रॉली से गुड़िक यूज करनी केवल टाटा एसी जो ऑटो से ही अणा विसर्जन करा कौन सी प्रकार जो साउंड हो बाद्य हो से गुड़ को यूज करा जाऊनी घंट बजा जाऊनी जेहेतु कोविड गाइडलाइन रही प्रशासन पक्ष को समस्त सहयोग कर पूजा मंडप समस्त कमिटर मेंबर मैंने प्रशासन जो गाइडलाइन मानुंट कटक सहर में पाखापाखि 170 जो मूर्ति विसर्जन कराए समस्ते यह मानते आम पूर्व देखे पूजा बेले जो आबद्ध पूजा कथा कहतु और जो केवल पूजारी मैंने रही पूजा करेंगे से सब गाइडल समस्त मानते और से अनुपात देखा आज माँ मेलाणी माँ आज विदाय नौ
ଆସିଛନ୍ତି, ସମସ୍ତେ ଗାଇଡ଼ଲାଇନ୍ ମାନିଛନ୍ତି ଏବଂ କେବଳ ସାଧାରଣ ସଦସ୍ୟ ରହିଛନ୍ତି ସେମାନେ ଆସି ବିସର୍ଜନ କରୁଛନ୍ତି। ମୁଁ ଜୋବ୍ରା ନିକଟରେ ରହିଛି, ଜୋବ୍ରା ନିକଟର ଦୃଶ୍ୟ ମଧ୍ୟ ଆପଣ ଦେଖାଉଛି। ପାଖାପାଖି ଏଇଠାରେ ତିନିଟି ମୂର୍ତ୍ତି ବିସର୍ଜନ ସରିଛି। ଆଉ କିଛି ସମୟ ପୂର୍ବରୁ ଆମେ ମାଲଗୋଦାମର ହର ପାର୍ବତୀ ମୂର୍ତ୍ତି ବିସର୍ଜନ କରାଯାଉଥିଲା ଏବଂ ନିଜେ ଡିସି ମଧ୍ୟ ବୁଲି ବୁଲି ଦେଖୁଛନ୍ତି କେଉଁ ଜାଗାରେ କିଭଳି ଠିକ୍ସେ ଗାଇଡ଼ଲାଇନ୍ ପାଳନ କରାଯିବ ଏବଂ କେଉଁଠି କିଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ନିଜେ ଡିସି ମଧ୍ୟ ବୁଲୁଛନ୍ତି ସବୁ କଟକ ସହର ଯେଉଁ ପୂଜା ମଣ୍ଡପ ଗୁଡ଼ିକ ରହିଛି ସେଗୁଡ଼ିକ ସହିତ ଆଲୋଚନା କରୁଛନ୍ତି ଏବଂ ସମସ୍ତ ପ୍ରକାର ସୁବିଧା ସହଯୋଗ ପ୍ରଶାସନ ପକ୍ଷରୁ ଜାରି ରହିଛି ଏବଂ ମଣ୍ଡପର ଲୋକମାନେ ମଧ୍ୟ ସବୁ ପ୍ରଶାସନକୁ ସାହାଯ୍ୟ କରୁଛନ୍ତି। ଯେହେତୁ ଆଜି ମାଆଙ୍କର ବିଦାୟ, ମାଆଙ୍କ ମେଲାଣି, ଅନେକ ଦୁଃଖ ରହିଛି ଯେଉଁ ଭକ୍ତମାନଙ୍କ ହୁଅନ୍ତୁ ଯେଉଁ କଟକର ସହର ଯେଉଁମାନେ ରହନ୍ତି, କାରଣ ସାହି ପରିକ୍ରମାକୁ ଅନୁମତି ଦିଆଯାଇନି ଯେହେତୁ କୋଭିଡ଼ର ଗାଇଡ଼ଲାଇନ୍ ଉଲ୍ଲଂଘନ ହେବ, ଭିଡ଼ ହେବ, ସାହି ପରିକ୍ରମା କରିପାରିବେ ନାହିଁ। ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ମଧ୍ୟ ଗୋଟେ ପ୍ରକାର ନିରାଶ ହୋଇଛନ୍ତି, ଯେହେତୁ ସେମାନେ ଚାହିଁ ବସିଥାନ୍ତି ଯେଉଁ ସହର ପରିକ୍ରମା ବେଳେ ତାଙ୍କର ମୂର୍ତ୍ତିକୁ ଦେଖିପାରିବେ, ମାଆଙ୍କର ଦର୍ଶନ କରିପାରିବେ, ସେ ସୁଯୋଗ ମଧ୍ୟ ନାହିଁ ଯେହେତୁ କୋଭିଡ଼ର ଗାଇଡ଼ଲାଇନ୍ ଉଲ୍ଲଂଘନ ହେବ। ନିଶ୍ଚିତ ଭାବରେ କହିପାରିବା ଭକ୍ତ ହୁଅନ୍ତୁ ବା ପୂଜା କମିଟିର ମେମ୍ବରମାନେ ହୁଅନ୍ତୁ, ତାଙ୍କ ମନରେ ଗୋଟେ ଦୁଃଖ ରହିଛି ଚଳିତ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ପୂଜା କରାଯାଉଛି। ନିଶ୍ଚିତ ଭାବରେ ଅପେକ୍ଷା କରିବା ଆସନ୍ତା ବର୍ଷକୁ, ଯଦି କରୋନା ମହାମାରୀ ଚାଲିଯାଇଥିବ ପୁଣି ଧୁମ୍ଧାମ୍ରେ ପାଳନ କରାଯିବ ଏବଂ ଗୋଟେ ବଡ଼ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଥିପାଇଁ କି ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ 5 ଫୁଟ ଭିତରେ ବା 4.5 ଫୁଟ ଭିତରେ ମୂର୍ତ୍ତି ସମସ୍ତେ ନିର୍ମାଣ କରିବେ ଏବଂ ତାଠୁ ଉଚ୍ଚତା ମୂର୍ତ୍ତି କେଉଁଠି ବି ନିର୍ମାଣ ହୋଇପାରିବ ନାହିଁ ବା ପୂଜା ହୋଇପାରିବ। ତାର ଗୋଟିଏ କାରଣ ଥିଲା ଯେ ଭସାଣ ଉତ୍ସବ ଯେତେବେଳେ ହେବ ବା ଭସାଣ ସମୟରେ ହୁଏତ ଅଧିକ ଲୋକ ଲାଗିପାରନ୍ତି, ଯେଉଁଥିପାଇଁ କି ଇଏ ଯେଉଁ ଗାଇଡ଼ଲାଇନ୍ ରହିଛି କେଉଁଠି ନା କେଉଁଠି ତାକୁ ମଧ୍ୟ ଭାଙ୍ଗିବା ଭଳି ପରିସ୍ଥିତି ଉପୁଜିବ, ସେଥିପାଇଁ ପୁରା ଷ୍ଟ୍ରିକ୍ଟଲି ମନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଅନେକ ତାପରେ ମଧ୍ୟ ଯାହା ଶୁଣାଣି ଆସିଲା ଯେ ଅନେକ ମୂର୍ତ୍ତି ଯେଉଁମାନେ କରିଥିଲେ ଯେଉଁ ଅଧିକ ଉଚ୍ଚତା ରହିଥିଲା ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଭିତରେ ଯେଉଁ ଉଚ୍ଚତା ଦେଇଥିଲେ ତାଠୁ ଅଧିକ ଉଚ୍ଚତା ଥିଲା ମଧ୍ୟ କିନ୍ତୁ ଅନୁମତି ମିଳିଥିଲା, ତେବେ ସେ ମୂର୍ତ୍ତିଗୁଡ଼ିକୁ କିଭଳି ଭସାଣ କରାଗଲାଣି ନା ନାହିଁ, କାରଣ ସେଥିରେ ଯଦି ଦେଖିବା ଅଧିକ ଲୋକ ନିୟୋଜିତ ହେବାର ଆବଶ୍ୟକତା ରହିଥାଏ, କିନ୍ତୁ ବାସ୍ତବିକ ଭାବରେ ତାକୁ କିଭଳି ଭାବରେ ଭସାଣ କରାଯାଉଛି। ପାଖାପାଖି 4 ଫୁଟର ଉଚ୍ଚତା ରହିବା ପାଇଁ ଯେଉଁ ସରକାର ଗାଇଡ଼ଲାଇନ୍ ଜାରି କରିଥିଲେ, ଯେହେତୁ ବଡ଼ ମୂର୍ତ୍ତି ରହିଲେ ଅନେକ ଅଧିକ ଲୋକ ସେଥିରେ ରହିବେ ମୂର୍ତ୍ତିକି ବିସର୍ଜନ ପ୍ରକ୍ରିୟାରେ ନେବା ପାଇଁ, ସେଥିପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଥିଲା। କିନ୍ତୁ ଯେଉଁମାନେ ପ୍ରସ୍ତୁତି କରିଯାଇଥିଲେ ଯେଉଁ 9ଟି ପୂଜା ମଣ୍ଡପ କଟକ ସହରରେ, ସେମାନେ ହାଇକୋର୍ଟକୁ ଯାଇଥିଲେ, ହାଇକୋର୍ଟ ମଧ୍ୟ ସେମାନେ ଅନୁମତି ଦେଇଥିଲା କି ଯିଏ ଯେଉଁ ମୂର୍ତ୍ତିର ଯେଉଁ ସ୍ଥାପିତ କରିଛି ସେହି ଅନୁସାରେ ପୂଜା କରାଯିବ। କିନ୍ତୁ କାଲି ଡିସିପିକୁ ମଧ୍ୟ ପ୍ରତିକ୍ରିୟା ନେଇଥିଲେ, ପ୍ରତିକ୍ରିୟା କହିଥିଲେ ପ୍ରତୀକ ସିଂ ନିଜେ କହିଥିଲେ କି ଯେଉଁମାନେ ବଡ଼ ମୂର୍ତ୍ତି କରିଛନ୍ତି ସେମାନଙ୍କୁ ମଧ୍ୟ ସେହି ଗାଇଡ଼ଲାଇନ୍ ଯେଉଁ ସାଧାରଣ ପୂଜା ମଣ୍ଡପର ଯେଉଁ ସଦସ୍ୟ ରହିବେ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ପ୍ରଶାସନ ପକ୍ଷରୁ ସହଯୋଗ କରାଯିବ, ଗାଡ଼ି କଥା କୁହାଯାଉ, ଟ୍ରାକ୍ଟର କଥା କୁହାଯାଉ ବା ପୋଲିସ ଏସ୍କର୍ଟ ମାଧ୍ୟମରେ ନିଆଯିବ, କିନ୍ତୁ 7 ଜଣ ହିଁ ରହିବେ ସେମାନଙ୍କୁ ମଧ୍ୟ ଅନୁମତି ଦିଆଯାଇଛି ଯେଉଁ ଭସାଣି କାର୍ଯ୍ୟ କରିବା ପାଇଁ। ନିଶ୍ଚିତ ଭାବରେ ସେସବୁକୁ ମଧ୍ୟ ସେମାନେ ସହଯୋଗ କରିବେ ବୋଲି କହିଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ସହଯୋଗ ମଧ୍ୟ କରୁଛନ୍ତି। ଆମେ ଦେଖୁଥିଲୁ ବାଲିବଜାର ପୂଜା କମିଟି, ତାଙ୍କୁ ମଧ୍ୟ କୁହାଯାଇଛି ବୁଧବାର ଦିନ କରିବା ପାଇଁ ଭସାଣି ଯାତ୍ରା, ଯେହେତୁ ସେ ବଡ଼ ମୂର୍ତ୍ତି କରିଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଅଣାଯିବ, ଯେହେତୁ ବଡ଼ ମୂର୍ତ୍ତି ହେଇଛି ସେ ପ୍ରଶାସନ ଏବଂ ଜିଲ୍ଲା ପୋଲିସ ପ୍ରଶାସନ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବ ଏବଂ ସେମାନେ ଭସାଣି ମଧ୍ୟ କରିବେ, କିନ୍ତୁ 7 ଜଣ ସଦସ୍ୟ ରହିବେ, ସେହି ଗାଇଡ଼ଲାଇନ୍କୁ କେହି ବି ଉଲ୍ଲଂଘନ କରିବେ ନାହିଁ। ଯଦି କିଏ ସବୁଠି ଶାନ୍ତି ଶୃଙ୍ଖଳା ସହ ଭସାଣ ଉତ୍ସବ କରାଯାଉଛି ଏବଂ ମା ଆଜି ବିଦାୟ ନେଉଛନ୍ତି, ବହୁତ ବହୁତ ଧନ୍ୟବାଦ ବିଶ୍ୱତି ଆପଣଙ୍କର ସମସ୍ତ ସୂଚନା ଏବଂ ଚିତ୍ର ପାଇଁ। ଆସିବା ପରବର୍ତ୍ତୀ ଖବରକୁ, ଶ୍ରୀକ୍ଷେତ୍ରରେ ଏକାଦଶୀର ଅର୍ଥାତ୍ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଗୋଷାଣୀ ଏକାଠି ହେବେ, ଏହା ଦେବୀ ସଭା ଭାବେ ପରିଚିତ। କିନ୍ତୁ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଅନେକ କଟକଣା ଜାରି କରାଯାଇଛି। ଆଜି ସକାଳ 10ଟାରୁ ରାତ୍ର ଯାଏ ବଡ଼ଦାଣ୍ଡରେ 144 ଧାରା ଜାରି ହୋଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ମରିଚିକୋଟ ଛକ ପର୍ଯ୍ୟନ୍ତ ଏହି 144 ଧାରା ଜାରି ହେବ। ପ୍ରତ୍ୟେକ ଗୋଷାଣୀ ପାଇଁ ମାତ୍ର 7 ଜଣଙ୍କୁ ଅନୁମତି ଦେଇଛି ପ୍ରଶାସନ, ସେମାନଙ୍କୁ ପରିଚୟ ପତ୍ର ଦିଆଯାଇଛି। ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ସେବା ପୂଜା ପାଇଁ ଯାଉଥିବା କୌଣସି ସେବାୟତଙ୍କୁ ଅଟକାଯିବ ନାହିଁ, ସେଭଳି ସମସ୍ତ ଜରୁରୀକାଳୀନ ସେବା ପ୍ରଭାବିତ ହେବ ନାହିଁ। ଶ୍ରୀକ୍ଷେତ୍ରର ପ୍ରମୁଖ 7 ସାହି ଓ ଆଖଡ଼ା ଦ୍ୱାରା ହେଉଥିବା 40ରୁ ଉର୍ଦ୍ଧ୍ୱ ଗୋଷାଣୀ ସିଂହଦ୍ୱାରକୁ ଭସାଣ ଶୋଭାଯାତ୍ରାରେ ଆସିବା ସମୟରେ ବାଜା ବାଜିବନି କି ଆଲୋକ ଲାଗିବନି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଓ ରାଜ୍ୟ ସରକାରଙ୍କ ପରାମର୍ଶ ଅନୁଯାୟୀ COVID-19 କଟକଣାକୁ ସମ୍ପୂର୍ଣ୍ଣ ପାଳନ କରାଯିବ। ମଙ୍ଗଳାଘାଟକୁ ଗୋଷାଣୀ ଶୋଭାଯାତ୍ରା ଯାଇ ସେଠାରେ ହୋଇଥିବା କୃତିମ ପୋଖରୀରେ ବିସର୍ଜନ କରାଯିବ। ଜିଲ୍ଲାପାଳ ବଳବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଗତ 23 ତାରିଖରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଭକ୍ତ ଶୂନ୍ୟ ରହିବ ବଡ଼ଦାଣ୍ଡ, କେବଳ ପରମ୍ପରା ରକ୍ଷା ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସମସ୍ତ ଗୋଷାଣୀ ଏକତ୍ରୀକରଣ ସହ ଦେବୀ ସଭା ହେବ।
तबे संपर्क रे अधिक सूचना पाए हम सहित सीधासलख जोड़ी होती आम प्रतिनिधि आलोक आशुतोष जोड़ी होती आलोक जहाँ वर्तमान जो कोविड 19 रो गाइडलाइन रे गोसाणी एकाठी हे श्रीमंदिर सम्मुख द्वार रे जहाँ वर्तमान योजना रही वर्तमान रो स्थिति कौन रही है चित्र कौन देखते आपण जानते श्रीक्षेत्र अनन्य परंपरा हूँ गोसाणी जात बा गोसाणी उत्सव यह देवी सभा कहुए आप जानते सात साही जो एवं आखड़ा मानक जो गोसाणी मूर्ति सबू पूजा पाला से गोसाणी मूर्ति सबू आज एकाठी हे पूरी सिंहद्वार सम्मुखें एकाठी हे आज किसी समय पर एकाठी सारे एठार एक देवी सभा आयोजन कर समस्त गोसाणी को लेकिन जिते बड़े सिंहद्वार परेश प्रकम्पित हो उठ निश्चित भाव में यह देवी सभा कहुए किंतु यह संपूर्ण भाव चिन्मयी निराडंबर भाव में हो आपण जानते गोसाणी जात बा गोसाणी उत्सव को देखा कहीं केते दूर भक्त श्रद्धालु पर्यटक स्थानीय बासिंदा भिड़ जमी थाए जेहेतु करोनार प्रादुर्भाव रही हाइकोर्ट को गाइडलाइन राज्य सरकार को निर्देश क्रमे प्रति गोसाणी मूर्ति सम्मुखें सात जन सदस्य उपस्थित रहे आम टे दर्शक मानक ताजा दृश्य देखा चाहबू ये हूँ पवित्र सिंहद्वार आप जानते सिंहद्वार आज किसी समय पर अर्थात जहाँ आज किसी समय पूर्व चिन्मयी आम उपजिलापाल भवतारायण साहू प्रतिक्रिया नौलु बारुटा समय सबू गोसाणी मूर्ति माने आसिबे एही सिंहद्वार सम्मुखें समस्ते रहिबे एवं एठारे देवी सभा आयोजन हबा एवं विलंबित राति पर्यंत गोसाणी मूर्ति सबू एठारे शोभा पाइबे एवं जेतेबेले जेहेतु आज पवित्र एकादशी आज महादीप उठिबार परंपरा रही जेतेबेले महादीप उठिबो सेतेबेले गोसाणी मूर्ति गुडीक सीधा सड़क मंगला घाटटारे जे कृत्रिम पोखरी करा जायछि सेठारे जे विसर्जन हबो एवं सबटु बड़ कथा होछि कटकणा मुताबक चिन्मयी करा जिवा आपण जानिछन्ति आ किछि समय परे ए जो सिंहद्वार रहिछि ए सिंहद्वार परिवेश ठुप सिंहद्वार परिवेश को संपूर्ण रूपे खाली करा जिवो 144 धारा मध्ये एठारे जारी करा जिवो 10 प्लाटून पुलिस फोर्स मुतयन होइबे एहा छोडा सिंहद्वार ठारु मरचिकट छक पर्यंत संपूर्ण विस्तृत अंचल को मध्ये खाली करा जिवो एहा छोडा श्रीमंदिर चतुर्पार्श्व अंचल मानक मध्ये संपूर्ण रूपे खाली करा जिवो तो निहाती भाबे ये गोटे अनन्य परंपरा श्रीक्षेत्र रे देखिबा को मिलिथाय जेहेतु प्रतिवर्ष आमे आपनकु देखैछु अति आडंबर सहित गोसाणी उत्सव पालन करा जाय विलंबित राति पर्यंत समस्त स्थानीय बासिंदा होतु भक्त श्रद्धालु पर्यटक तीर्थयात्री समस्त आसंती मांकर जो मृण्मय मूर्ति गुड़िक रही है से मृण्मय मूर्ति गुड़िक देखी था उपभोग करता बड़ कथा हूँ आज भाव में कोविड गाइडलाइन रही कौन बाद्यजंत्र बाजिब ना डेकोरेसन हम ना केवल मूर्ति मूर्ति गुड़िक गोसाणी मूर्ति गुड़िक रे प्रति गोसाणी मूर्ति निकट में चिन्मयी सात जन मेम्बर रे सात जन गोसाणी मूर्तिर जो सदस्य मैंने रही से रे निश्चित भाव में क्योंटी ना क्योंटी सीधासख पवित्र शारदीय दुर्गा पूजा सीधासख फिका पड़ा आप देखिले ओडिशार पूरपल्ली चारिड़े फिका पड़ा और श्रीक्षेत्र सीधासख फिका पड़ा जेहेतु पवित्र गोसाणी उत्सव आज रोचे गोसाणी जात रोचे जहाँ समय सीमा धार्य कर दिन 12 समय गोसाणी मूर्ति गुड़ी आसव ये रोबा कि समय अपेक्षा बोली भी आम कहीपर चिन्मयी आ कि समय पर संपूर्ण बड़दाण्ड अंचल को 144 धारा लागू होनन्य परंपरा को देखा कौन भक्त रही ही सब दुख और परितापर विषय जेहेतु करोनार प्रादुर्भाव रही तो निश्चित भाव में समस्त मनर से गोटे दुख रही माँ को स्पष्ट भाव में कहीं दर्शन करें आसंता वर्ष जब करोनार प्रादुर्भाव कमी जाइए निश्चित भाव से सौभाग्य मिलेगा माँ का दर्शन करने को निश्चित भाव में आलोक वर्तमान जेहेतु देखा गोसाणी उत्सव बा गोसाणी एकाठी हे सिंहद्वार सम्मुखें आ कि समय पर कितु कौटिना कौटी जो भक्त मैंने रही समस्त मन में आवेग और दुख रही है जे ए चित्र देखापी हूं तो सेठे भक्त नए कारण 144 धारा भितर ए सब कार्य समापन हो बहुत बहुत धन्यवाद आलोक आपण समस्त तथ्य एवं चित्रपाई श्रीमंदिर रे आज महाप्रभु कार्तिक नीति आरंभ हो श्रीमंदिर प्रशासन पक्ष नीति निर्घंट चूड़ा हो सब सेवायतों भितर सहयोग रखी महाप्रभु नीति को सुरखुर में संपादन हो श्रीमंदिर नीति प्रशासक कहते अश्विन मास शुक्लपक्ष एकादशी अर्थात आज कार्तिक व्रत आरंभ हो स्थिर होता नीति निर्घंट अनुजाई भोर 4 द्वारफिटा तापर मंगला आलती मैलम कर तड़प लगे अवकाश पर राधा दामोदर बेश गोपा बल्लभ सका धूप बाड़धूप भोगमंडप मध्यान्ह धूप पर द्वितीय भोगमंडप पर दिवा पहुड़ संध्या आरती संध्या धूप बड़ सिंहार बेश आदि नीति कर चलित बर्ष पंचुक 5 दिन परे 6 दिन पड़ी आगामी 25 तारीख में प्रभु लक्ष्मीनारायण 26 तारीख में बांकचूड़ा बेश 27 नागार्जुन बेश 28 तारीख में त्रिविक्रम बेश 29 लक्ष्मी नृसिंह बेश शेष 30 तारीख में राजाधिराज बेश अनुष्ठित हो
ଚାନ୍ଦବାଲି ବ୍ଲକ ଓ ଓଳଗ ପଞ୍ଚାୟତରେ ପ୍ରତିବର୍ଷ ଜାକଜମକରେ ପାଳନ କରାଯାଏ ଲାଖ ବିନ୍ଧା ଉତ୍ସବ। ଏବର୍ଷ ମା ଦୁର୍ଗାଙ୍କ ବିଜୟା ଦଶମୀ ଅବସରରେ ଫିକା ପଡ଼ିଲା ଲାଖ ବିନ୍ଧା ଉତ୍ସବ। କରୋନା କଟକଣା ପାଇଁ ପୀଠରେ ପାଳନ ହେଲାନି ଲାଖି ବିନ୍ଧା ଉତ୍ସବ। ପରମ୍ପରାକୁ ବଞ୍ଚାଇବା ପାଇଁ ମାଙ୍କ ପୀଠରେ ବୀର ଯୋଦ୍ଧା ବେଶରେ ପ୍ରତିଯୋଗୀମାନେ ଧନୁଆ ତୀର ନେଇ କଦଳୀ ଗଛକୁ ଲକ୍ଷ୍ୟଭେଦ କରି ପରମ୍ପରାକୁ ବଞ୍ଚାଇ ରଖିଥିଲେ। ଏହି ଉତ୍ସବରେ ପ୍ରତିବର୍ଷ ଜଣେ ବିଜୟୀ ପ୍ରତିଯୋଗୀଙ୍କୁ ଏକ ବିଜୟ ଉତ୍ସବରେ ଶୋଭାଯାତ୍ରା କରାଯାଇଥାଏ। ହେଲେ ଏହି ବର୍ଷ ବିଜୟ ଉତ୍ସବକୁ ବନ୍ଦ କରାଯାଇଛି। 400 ବର୍ଷର ପରମ୍ପରା ଅନୁସାରେ ଏ ବର୍ଷ ଲାଖବିନ୍ଧା ଉତ୍ସବ ଫିକା ପଡ଼ିଛି। ଆସିବା ପରବର୍ତ୍ତୀ ଖବରକୁ। ଆନ୍ଧ୍ର ଓଡ଼ିଶା ସୀମାରେ ପୋଲିସ ନକ୍ସଲ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟ ଏବେ ସୁଦ୍ଧା ଜାରି ରହିଛି, ମାତ୍ର ଏଥିରେ କେହି ମୃତାହତ ହୋଇନଥିବା ସୂଚନା ରହିଛି। ମାଲକାନଗିରି ଜୁମଡାଙ୍ଗରେ ନକ୍ସଲଙ୍କ ଗତିବିଧି ଜଣାପଡ଼ିଥିଲା। ଏହାପରେ ଗତକାଲି ରାତିରେ ପୋଲିସ ଓ ଯବାନମାନେ ଉକ୍ତ ଅଞ୍ଚଳକୁ ଯାଇଥିଲେ। ଏ ସମ୍ପର୍କରେ ନକ୍ସଲମାନେ ଜାଣିପାରି ପୋଲିସ ଉପରେ ଗୁଳି କରିଥିଲେ। ଏହାର ପାଲଟା ଜବାବ ଦେଇଥିଲେ ପୋଲିସ। ଦୀର୍ଘ ସମୟ ଧରି ଏହି ଗୁଳି ବିନିମୟ ଚାଲିଥିଲା। ଏବେ ମଧ୍ୟ ଉକ୍ତ ଅଞ୍ଚଳରେ ଗୁଳି ବିନିମୟ ଚାଲିଥିବା ଜଣାପଡ଼ିଛି। ଏହା ପୂର୍ବରୁ ବିଛିନା ଅଞ୍ଚଳର ମୁକୁଡ଼ପାଲି ଓ ଗୋରା ସେତୁର ବିପୁଳ ପରିମାଣର ମାରଣାସ୍ତ୍ର ଜବତ କରାଯାଇଥିଲା। ଏହାଛଡ଼ା ନକ୍ସଲଙ୍କ ପରିଚୟପତ୍ର, ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ କ୍ଲମର ମାଇନ୍, ଗୋଟିଏ ଅକ୍ସିଜେନ୍ ସିଲିଣ୍ଡର, 8 ଡିଟୋନେଟର, କଡେକ୍ସ ତାର ପରି ଅନେକ ସାମଗ୍ରୀ ଜବତ କରିଥିଲେ। ତିନି ପୃଷ୍ଠାର ଚିଠି ଜାରି କଲେ ମାଓବାଦୀ। ଏହି ଚିଠି ଗୁମା ଏରିଆ କମିଟିର ସେକ୍ରେଟାରୀ ମହାନେତା ଅନିଲ ଜାରି କରିଛନ୍ତି। ଚିଠିରେ ସିନ୍ଧିବାଡ଼ି, ଦାର୍ଲାବେଡ଼, ଜନ୍ତୁରାଇ, ଜୋଡ଼ାଆମ୍ବ ଗ୍ରାମବାସୀଙ୍କୁ କରାଯାଇଛି ବିରୋଧ। ପୋଲିସକୁ ସହାୟତା ନ କରିବା ପାଇଁ ପଣସପୁଟ ପଞ୍ଚାୟତର ଅନ୍ୟ ଗ୍ରାମବାସୀଙ୍କୁ ଦିଆଯାଇଛି ଆହ୍ୱାନ। ଯଦି ଗ୍ରାମବାସୀ ପୋଲିସ ସହାୟତା ଯୋଗାଇ ଦେବେ ତେବେ ସେମାନଙ୍କୁ ଦାସ ଖେମୁଡ଼ୁ ଭଳି ମୃତ୍ୟୁ ଦିଆଯିବ ବୋଲି କଡ଼ା ଚେତାବନୀ ଦିଆଯାଇଛି। ମାଲକାନଗିରିରେ ମାଓବାଦୀଙ୍କୁ ସ୍ଥାନୀୟ ଲୋକଙ୍କ ଚ୍ୟାଲେଞ୍ଜ, ଆଉ ଚଳିବନି ଦମନଲୀଳା। ଏଥିପାଇଁ ଲାଲବାହିନୀକୁ ସିଧାସିଧା ଚ୍ୟାଲେଞ୍ଜ କରିଛନ୍ତି ଲୋକେ। ଏଥିପାଇଁ ସ୍ୱାଭିମାନ ଅଞ୍ଚଳରେ ହୋଇଛି ବିଶାଳ ରାଲି। ବିଭିନ୍ନ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ରାଲିରେ ବାହାରିଥିଲେ 20 ଗାଁର ଲୋକେ। ଦେଖିବା ଅର୍ଗସର ଏକ୍ସକ୍ଲୁସିଭ ରିପୋର୍ଟ। ସ୍ୱାଭିମାନ ଅଞ୍ଚଳରେ ତୀବ୍ର ହେଲା ମାଓ ବିରୋଧୀ ସ୍ୱର। ଲାଲ ବାହିନୀକୁ ଲୋକଙ୍କ ଚେତାବନୀ, ଆଉ ଚଳିବନି ଦମନଲୀଳା। ମାଲକାନଗିରି, ଯୋଡ଼ାମ୍ବର, ଖଜୁରୀଗୁଡ଼ାରେ ସ୍ଥାନୀୟ ଆଦିବାସୀଙ୍କର ବିଶାଳ ରାଲି। ଦାସ ଖେମୁଣ୍ଡଙ୍କ ହତ୍ୟା ପରେ ମାଓବାଦୀଙ୍କ ବିରୋଧରେ ଆରମ୍ଭ ହୋଇଛି ଜନ ଆନ୍ଦୋଳନ। ଏକାଠି ହୋଇଛନ୍ତି ଶହ ଶହ ଆଦିବାସୀ, ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ନେଇ ଲାଲ ବାହିନୀକୁ କରିଛନ୍ତି ଚ୍ୟାଲେଞ୍ଜ, ଆଉ କହିଛନ୍ତି ଆଉ ଚଳିବନି ଦମନଲୀଳା। ଯଦି ଗାଁକୁ ପଶିବାକୁ ଚେଷ୍ଟା କରନ୍ତି ତାହେଲେ ଦିଆଯିବ କଡ଼ା ଜବାବ। ମାଓବାଦୀମାନଙ୍କର କର୍ମ ପାଇଁ ସେମାନେ ବହୁତ ଦିନ ଧରିକିରି ଏସବୁ ଦୁର୍ନୀତି ସମ୍ଭାଳି ନପାରି ସେମାନେ ଆମର ସେ 10 ଗାଁକୁ, ଆମେ ଫାଷ୍ଟ ଯେଉଁ ଏକଜୁଟ ହେଇଥିଲି ସେ 10 ଗାଁକୁ, ଆଉ ଆମର ଯେଉଁ ସଂଘ କରାହେଇଛି ସେମାନଙ୍କୁ ବି ସେମାନେ ଡାକିଛନ୍ତି ମାଓବାଦୀ ବିରୋଧରେ। ସେମାନେ ଏବେ ଲଢ଼େଇ କରିବେ ବୋଲିକି ଧନୁ ତୀର ଧରିକିରି ସେମାନେ ସାମିଲ ହେଉଛନ୍ତି। ସେଥିପାଇଁ ଆମର ଆମେ ବି ତୁମମାନଙ୍କ ସାଙ୍ଗରେ ମିଶିବୁ ବୋଲିକିରି ଆମମାନଙ୍କୁ ଡକାଇଛନ୍ତି। ସେଥିପାଇଁ ଏ ମିଟିଂଟା ହେଉଛି। କାହିଁକି ଏମିତି ଆସିକରି ନିରବ ପିଲାମାନଙ୍କୁ ଆସି ମାରିଦେଲେ? ଏବେ କେତେ ଲୋକମାନଙ୍କୁ ଯେମିତି ମାରିବୁ ସେମିତି ମାରିବୁ, କେମିତି ହେଉଛି? ଆମେ ମରାଇବାକୁ ଆମେ ଯାହା ଖୋଲି କରି ଗୁତି କରି ବଞ୍ଚିଲୁଣି, ଆରେ ଆମେ ଏମିତି କ'ଣ ଆସିକରି ଅସୁବିଧା କଲେ କେମିତି ବଞ୍ଚି କରି ରହିବେ? ମାଲକାନଗିରିରେ ଦାସ ଖେମୁଣ୍ଡୁ ହତ୍ୟାକୁ ନେଇ ସ୍ୱାଭିମାନ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା। ପାଖାପାଖି 10-15 ଗାଁର ଲୋକେ ରାଲିରେ ଯାଇ ମାଓବାଦୀଙ୍କୁ ଦେଇଛନ୍ତି ଚେତାବନୀ। ପିଲାଠୁ ବୁଢ଼ା ମହିଳା ସମସ୍ତେ ଦେଖାଇଛନ୍ତି ନିଜର ଦମ। କିଛିଦିନ ତଳେ ଦାସ ଖେମୁଣ୍ଡୁଙ୍କୁ ଘରୁ ଟାଣି ନେଇ ହତ୍ୟା କରିଥିଲେ ମାଓବାଦୀ। ଗୁଲା ଗୋର ସାର୍ କୋଜି ବୁଲାଏ, ଆମେ ସରିଲା ଗୋଟ ଲୋକ ସରିଲି ସାର୍, ସେମାନେ କୋଜି ପାଇଲା ଯେ ଗୋର ସରିଲା ଲୋକେ ଜିକି ନେଲା ମରିଲା।
ମୁଁ ଚାଡ଼ାଇବାକୁ ଯାଇଥିଲି ସାର୍, ମୋତେ ମାରି ମାରି ବସାଇ ଦେଲା ରୋଡ଼ ବେଶୀ ଲୋକ ଆସିଥିଲେ ସାର୍, ପଚାର ଚର କିଛି କରତ ନାହିଁ ସାର୍, ସେମିତି ମାର। ବିଭିନ୍ନ ସମୟରେ ଗାଁ ଲୋକଙ୍କୁ ଡରାଇ ଧମକାଇ ରଖି ଆସୁଥିଲେ ମାଓବାଦୀ। ବିନା ଦୋଷରେ ଜୀବନ ନେବା ପରେ ବଢିଛି ଜନ ଆକ୍ରୋଶ। ଆମେ ବିକାଶ ଚାହୁଁଛୁ, ଆମେ ଶାନ୍ତି ଚାହୁଁଛୁ, ଆମେ ଆଉ ହିଂସା ଦମନ ଲୀଳା ସହି ପାରିବୁ ନାହିଁ। ଏଭଳି କିଛି ବାର୍ତ୍ତା ନେଇ, ଏଭଳି କିଛି ସନ୍ଦେଶ ନେଇ ଆଜି ଗର୍ଜନ କରିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ସେମାନେ ଆଉ ସହିବେ ନାହିଁ, ସେମାନେ ଆଉ ଦମନ ଲୀଳାକୁ ପ୍ରଶ୍ରୟ ଦେବେ ନାହିଁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ପୋଲିସ ଦ୍ୱାରା ଗତକାଲି ସନ୍ଧ୍ୟା ସମୟରେ ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଗାଏମୁଣ୍ଡାଠାରେ ଜଣେ ଯୁବକଙ୍କ ଶବ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଲେ ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଖଳିଆନା କାନି ଗାଁର ବୈକୁଣ୍ଠ ମେହେରଙ୍କ ପୁଅ ଦିଲୀପ ମେହେର। ତେବେ ଦିଲୀପଙ୍କୁ ହତ୍ୟା କରାଯାଇଛି ବୋଲି ତାଙ୍କ ଭାଇ ମହେନ୍ଦ୍ର ମେହେର ଥାନାରେ ଏତଲା ଦେଇଛନ୍ତି। ତେବେ ଏହି ମାମଲାରେ ଦୁଇ ଜଣଙ୍କୁ ପୋଲିସ ଥାନାରେ ଅଟକ ରଖିଥିବା ଜଣାପଡ଼ିଥିବା ବେଳେ ପୋଲିସ ଶବକୁ ଜବତ କରିବା ସହ ଧର୍ମଗଡ଼ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଗୀତ ଗୋବିନ୍ଦର ରଚୟିତା କବି ଜୟଦେବ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ କେନ୍ଦୁ ବିଲୁରେ ରହିଛି ତାଙ୍କରି ସ୍ମୃତି ବହନ କରୁଥିବା ଜନ୍ମପୀଠ ଜୟଦେବ ପୀଠ। କିନ୍ତୁ ତାହା ଏବେ ଭଗ୍ନ ଅବସ୍ଥାରେ ରହିଛି। ଫନି ବାତ୍ୟା ପରଠୁ ପୀଠ ଜରାଜୀର୍ଣ୍ଣ ହୋଇପଡ଼ିଥିବା ବେଳେ ତାକୁ ସଜାଡ଼ିବାକୁ ଜିଲ୍ଲା ପ୍ରଶାସନର ଆଗ୍ରହ ଦେଖାଯାଉନାହିଁ। ଫନି ବାତ୍ୟାକୁ ପୂରିଲାଣି ଦେଢ଼ ବର୍ଷ, ହେଲେ ଜୟଦେବ ପୀଠ ଏବେ ବି ଜରାଜୀର୍ଣ୍ଣ। ଫନି ବାତ୍ୟାରେ ଖୋର୍ଦ୍ଧା ବାଲିପାଟଣା ବ୍ଲକ କେନ୍ଦୁବିଲରେ ଥିବା ଜୟଦେବ ପୀଠ ଭଙ୍ଗା ଦଦରା ହୋଇପଡ଼ିଛି। ଫନି ବାତ୍ୟାରେ ଏହି ପୀଠଟି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଶହ ଶହ ଗଛଲତା ସହିତ ଅନେକ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ଭାଙ୍ଗି ରୁଜି ଯାଇଛି। ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଚଳ ହୋଇଥିବା ବେଳେ ପର୍ଯ୍ୟଟକଙ୍କ ବିଶ୍ରାମ ପାଇଁ ନିର୍ମାଣ କୁଞ୍ଜଗୁଡ଼ିକ ଭୂତ କୋଠିରେ ପରିଣତ ହୋଇଛି। ସେହିପରି ଉଦ୍ୟାନର ଚାରିଆଡ଼େ ମାଡ଼ିଯାଇଛି ଅନାବନା ଗଛ, ପୁଣି କେଉଁଠି ବର୍ଷା ପାଣି ଜମି ରହୁଛି। ସେହିପରି କବି ଜୟଦେବଙ୍କ ସ୍ୱାକ୍ଷର ବହନ କରୁଥିବା ସଂଗ୍ରହାଳୟରେ ବନ୍ଦ ଥିବାବେଳେ ମୁଖ୍ୟ ଫାଟକରେ ଝୁଲୁଛି ତାଲା। ପାନୀୟ ଜଳ ଓ ଶୌଚାଳୟ ସୁବିଧା